ହ୍ୟାଲୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଜି ଇଭିନିଂରେ ଆମେ ବାହାରି ପଡ଼ିଲୁ ଗଣେଶ ପୂଜା ଦେଖିବା ପାଇଁ। ସକାଳେ ଏଠିକି ଆସିଥିଲୁ, ତ ଏବେ ଟିକେ ସନ୍ଧ୍ୟାବେଳେ ଆଉଥରେ ବୁଲିବାକୁ ପଳେଇ ଆସିଲୁ ଠାକୁରଙ୍କୁ। ଏବେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ କରିସାରିବା ପରେ ଏଠି ବହୁତ ସାରା ଲୋକ ବି ଆସିଥିଲେ, ଦେଖିକି ଭାରି ଖୁସି ଲାଗିଲା। ଆଉ ପ୍ରସାଦ ବି ପାଇଲୁ, ଏଠି ଖାଇବା ବି ଖାଇଲୁ। ତାପରେ ନେକ୍ସଟ ଟାଇମ୍ ବାହାରକୁ ଆସିଲୁ, ବହୁତ ସାରା ଦୋକାନ ବଜାର ପଡ଼ିଥିଲା। ବାହାରକୁ ବାହାରିକି ଟିକେ କ'ଣ କିଣିକି ଖାଇଲୁ। ଟିକେ ଏଇଟା କ'ଣ ଲଙ୍କା ପକୁଡ଼ି ଆଉ ସବୁ କିଛି ଖାଇଲୁ, ଯାହା ବି ଦିଶିଲା ପାଖିକି ସବୁ କିଛି ଖାଇଲୁ। ତାପରେ ଖାଇସାରିଲା ପରେ ମୁଁ ପୁରା ରାଗ ଖାଇଦେଲି, ପୁରା ପାଟି ଜଳୁଛି। ଯାଉଛି ଦେଖିବି କେଉଁଠି କିଛି କ'ଣ ଆଇସ୍କ୍ରିମ୍ ଥିବ ଖାଇବା ପାଇଁ। ପାଟି ବହୁତ ଜୋରସେ ମୋର ପୋଡ଼ୁଛି। ଯାଉଛି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଟିକେ ଖାଇବା।